ଯେତେବେଳେ ବି ଆମେ ଭାରତର ସ୍ୱାଧୀନତା ସଂଗ୍ରାମ କଥା ଭାବୁ ସିଧା ମନକୁ ଆସେ 1857ର ସିପାହୀ ବିଦ୍ରୋହ। କିନ୍ତୁ କାହାଣୀଟା ପ୍ରକୃତରେ ସେଠୁ ଆରମ୍ଭ ହୋଇନଥିଲା। ଏହାର ମୂଳଦୁଆ ପଡ଼ିଥିଲା ବହୁତ ଆଗରୁ। ଆଜି ଆମେ ସେହି ସବୁ ପ୍ରାରମ୍ଭିକ ବିଦ୍ରୋହ ବିଷୟରେ ଜାଣିବା ଯେଉଁଗୁଡ଼ିକ ଭାରତୀୟ ପ୍ରତିରୋଧର ନିଆଁକୁ ପ୍ରଥମେ ଜଳାଇଥିଲା। ତେବେ ପ୍ରଶ୍ନ ଉଠୁଛି, 1857ର ସେହି ବଡ଼ ବିସ୍ଫୋରଣ ପୂର୍ବରୁ କ'ଣ ପରିସ୍ଥିତି ଏକଦମ ଶାନ୍ତ ଥିଲା? ଭାରତୀୟମାନେ କ'ଣ ବ୍ରିଟିଶ ଶାସନକୁ ଚୁପଚାପ ମାନି ନେଇଥିଲେ? ଆଦୌ ନୁହେଁ, ବରଂ ସାରା ଦେଶର କୋଣ ଅନୁକୋଣରେ ପ୍ରତିବାଦର ଛୋଟ ଛୋଟ ନିଆଁ ଜଳୁଥିଲା, ଆଉ ସେଇ ନିଆଁ ହିଁ ପରବର୍ତ୍ତୀ ସମୟରେ ଏକ ବଡ଼ ଆନ୍ଦୋଳନର ରୂପ ନେଇଥିଲା। ଚାଲନ୍ତୁ ଗୋଟେ ନଜର ପକାଇବା ଆଜି ଆମେ କେଉଁ କେଉଁ ବିଷୟ ଉପରେ କଥା ହେବା। ପ୍ରଥମେ ଆମେ ଜାଣିବା ଏ ବିଦ୍ରୋହର ନିଆଁ ଲାଗିଲା କେମିତି। ତାପରେ ଗୋଟି ଗୋଟି କରି ସନ୍ନ୍ୟାସୀ, ପାଇକ ଓ କନ୍ଧ ବିଦ୍ରୋହକୁ ବିସ୍ତାରରେ ବୁଝିବା। ଆଉ ଶେଷରେ ଏ ସବୁରୁ କ'ଣ ମୁଖ୍ୟ ଶିକ୍ଷା ମିଳିଲା ତା ଉପରେ ନଜର ପକାଇବା, ଯାହାକି ଆପଣଙ୍କ ପରୀକ୍ଷା ପାଇଁ ବି ବହୁତ କାମରେ ଆସିବ। ଚାଲନ୍ତୁ କାହାଣୀର ମୂଳରୁ ଆରମ୍ଭ କରିବା। ଅଷ୍ଟାଦଶ ଶତାବ୍ଦୀର ଶେଷ ଆଡ଼କୁ ଆଉ ଊନବିଂଶ ଶତାବ୍ଦୀର ଆରମ୍ଭରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନରେ ସାରା ଭାରତରେ ଗୋଟେ ଅଜବ ଅସ୍ଥିରତା ଆଉ ଅସନ୍ତୋଷର ବାତାବରଣ ଖେଳିଯାଇଥିଲା। ଏହା କୌଣସି ଗୋଟିଏ ଦିନର କଥା ନଥିଲା, ବରଂ ବର୍ଷ ବର୍ଷ ଧରି ଚାଲିଥିବା ଶୋଷଣର ପରିଣାମ ଥିଲା। ତେବେ ଲୋକମାନେ ଏତେ ରାଗିଥିଲେ କାହିଁକି? କାରଣ ଥିଲା ବ୍ରିଟିଶମାନଙ୍କ ନୂଆ ନୀତି। ସେମାନେ ଏମିତି କିଛି ଅର୍ଥନୈତିକ ନିୟମ ଆଣିଲେ ଯାହା ଆମର ପାରମ୍ପରିକ କୃଷି ବ୍ୟବସ୍ଥାକୁ ପୁରା ଦୋହଲାଇ ଦେଲା। ଚାଷୀଙ୍କ ଉପରେ ଏତେ ଟ୍ୟାକ୍ସ ଲଦି ଦିଆଗଲା ଯେ ସେମାନେ ଉଠିପାରିଲେନି। ଆମର ସ୍ଥାନୀୟ କାରିଗର, ବୁଣାକାର ସମସ୍ତଙ୍କ କାମଧନ୍ଦା ଚୌପଟ ହୋଇଗଲା। କେବଳ ସେତିକି ନୁହେଁ, ରାଜନୀତିଠୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସବୁଥିରେ ସେମାନଙ୍କ ହସ୍ତକ୍ଷେପ ଲୋକଙ୍କୁ ଅତିଷ୍ଠ କରିଦେଇଥିଲା। ଆସନ୍ତୁ ଆମର ପ୍ରଥମ କେସ୍ ଷ୍ଟଡି ଦେଖିବା। ଏହା ହେଉଛି ସନ୍ନ୍ୟାସୀ ବିଦ୍ରୋହ। ବ୍ରିଟିଶମାନଙ୍କ ବିରୁଦ୍ଧରେ ଏହା ଥିଲା ପ୍ରାରମ୍ଭିକ ସମୟର ସବୁଠୁ ବଡ଼ ବିଦ୍ରୋହ ମଧ୍ୟରୁ ଗୋଟିଏ, ଆଉ ଏହାର କେନ୍ଦ୍ର ଥିଲା ବଙ୍ଗ ଅଞ୍ଚଳ। ଏହି ବିଦ୍ରୋହ ପଛରେ ମୁଖ୍ୟତଃ ତିନୋଟି ବଡ଼ କାରଣ ଥିଲା। ପ୍ରଥମ, 1770ରେ ବଙ୍ଗରେ ଏକ ଭୟଙ୍କର ଦୁର୍ଭିକ୍ଷ ପଡ଼ିଲା। ଲକ୍ଷ ଲକ୍ଷ ଲୋକ ଖାଇବାକୁ ନ ପାଇ ମଲେ। ଦ୍ୱିତୀୟ, ଏମିତି ସଙ୍କଟ ସମୟରେ ବି ବ୍ରିଟିଶମାନେ କର ଆଦାୟ କମେଇଲେନି, ବରଂ ଆହୁରି କଠୋର ହୋଇଗଲେ। ଆଉ ତୃତୀୟ କାରଣ, ଯାହାର ସିଧାସଳଖ ଧର୍ମ ଉପରେ ଆଘାତ ଥିଲା, ତାହା ହେଲା ସନ୍ନ୍ୟାସୀମାନଙ୍କର ପବିତ୍ର ତୀର୍ଥସ୍ଥାନକୁ ଯିବା ଉପରେ କଟକଣା ଲଗାଗଲା। ଏଠି ଗୋଟେ କଥା ବୁଝିବା ନିହାତି ଦରକାର। ଏହି ସନ୍ନ୍ୟାସୀମାନେ କେବଳ ତପସ୍ୱୀ ନଥିଲେ, ସେମାନେ ଥିଲେ ତୀର୍ଥଯାତ୍ରୀ। କିନ୍ତୁ ଏହା ସହିତ ସେମାନେ ବାଣିଜ୍ୟ ଏବଂ ଟଙ୍କା କରଜ ଦେବା ନେବା କାମରେ ବି ଜଡ଼ିତ ଥିଲେ। ଯେତେବେଳେ ବ୍ରିଟିଶମାନେ ତାଙ୍କର ତୀର୍ଥଯାତ୍ରା ଉପରେ ରୋକ ଲଗେଇଲେ, ଏହା ତାଙ୍କର ପେଟପାଟଣା ଆଉ ଧାର୍ମିକ ପରମ୍ପରା ଉଭୟ ଉପରେ ଆକ୍ରମଣ ଥିଲା। ଆଉ ଦେଖନ୍ତୁ ବ୍ରିଟିଶ ପ୍ରଶାସନର ମନୋଭାବ କେମିତି ଥିଲା। ସେତେବେଳର ଗଭର୍ଣ୍ଣର ଜେନେରାଲ ୱାରେନ୍ ହେଷ୍ଟିଂସ୍ ସେମାନଙ୍କୁ କହୁଥିଲେ ଆଇନ ନ ମାନୁଥିବା ଡକାୟତଙ୍କର ଦଳ। ସେମାନେ ବିଦ୍ରୋହର ପ୍ରକୃତ କାରଣକୁ ବୁଝିବା ବଦଳରେ ବିଦ୍ରୋହୀମାନଙ୍କୁ ଅପରାଧୀ ବୋଲି ଦେଖୁଥିଲେ, ଯାହା ସେମାନଙ୍କର ଅହଙ୍କାରକୁ ଦର୍ଶାଉଛି। ଏବେ ବଙ୍ଗରୁ ଆସିବା ଆମ ନିଜ ମାଟି ଓଡ଼ିଶାକୁ। ଓଡ଼ିଶାର ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ହେଉଛି ପାଇକ ବିଦ୍ରୋହ। ଏହା ଏତେ ଶକ୍ତିଶାଳୀ ଥିଲା ଯେ ଏହା ବ୍ରିଟିଶ ଶାସନର ମୂଳଦୁଆକୁ କିଛି ସମୟ ପାଇଁ ଦୋହଲାଇ ଦେଇଥିଲା। ଆଚ୍ଛା, ଆଗ ବୁଝିବା ଏ ପାଇକମାନେ କିଏ ଥିଲେ। ପାଇକମାନେ ଥିଲେ ଓଡ଼ିଶାର ଗଜପତି ରାଜାଙ୍କର ପାରମ୍ପରିକ ସୈନ୍ୟବାହିନୀ। ସେମାନେ ଯୁଦ୍ଧ କରୁଥିଲେ, ଆଉ ତା ବଦଳେ ରାଜା ତାଙ୍କୁ ବିନା ଟିକ୍ସରେ ଜମି ଦେଉଥିଲେ। ଏହି ଜମି କେବଳ ତାଙ୍କ ଜୀବିକା ନଥିଲା, ଏହା ଥିଲା ତାଙ୍କର ସମ୍ମାନ ଆଉ ପରିଚୟ। ତାହେଲେ ଏତେ ସମ୍ମାନୀୟ ଗୋଷ୍ଠୀ ବିଦ୍ରୋହୀ ହେଲେ କେମିତି? ଦେଖନ୍ତୁ ଘଟଣା କେମିତି ବଦଳିଲା। 1803ରେ ବ୍ରିଟିଶମାନେ ଓଡ଼ିଶା ଦଖଲ କଲେ, ଆଉ ଆଣିଲେ ନୂଆ ଜମି ନିୟମ। ଏହି ନୂଆ ନିୟମ ଅନୁସାରେ ପାଇକମାନଙ୍କର ସେହି ବଂଶାନୁକ୍ରମିକ ଜମି ଉପରେ ଆଉ ଅଧିକାର ରହିଲା ନାହିଁ। ତାଙ୍କର ସମ୍ମାନ, ତାଙ୍କର ପରିଚୟ ସବୁକିଛି ଛଡ଼ାଇ ନିଆଗଲା। ବାସ୍, ଏଇଠୁ ହିଁ ବିଦ୍ରୋହର ନିଆଁ ଜଳିଲା। ଆଉ ପ୍ରତ୍ୟେକ ବିଦ୍ରୋହର ଜଣେ ନାୟକ ଥାଆନ୍ତି। ପାଇକ ବିଦ୍ରୋହର ସେହି ମହାନାୟକ ଥିଲେ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ, ଖୋର୍ଦ୍ଧା ରାଜାଙ୍କର ସେନାପତି। ତାଙ୍କରି ନେତୃତ୍ୱରେ ସମସ୍ତ ପାଇକ ଏକାଠି ହୋଇ ବ୍ରିଟିଶ ଶାସନ ବିରୁଦ୍ଧରେ ଲଢ଼େଇ ଆରମ୍ଭ କଲେ। ଆମର ତୃତୀୟ ଉଦାହରଣ ହେଉଛି କନ୍ଧ ବିଦ୍ରୋହ। ଏହା ଏକ ପ୍ରମୁଖ ଆଦିବାସୀ ବିଦ୍ରୋହ ଥିଲା। ଏହା ଆମକୁ ଦେଖାଏ ଯେ ବ୍ରିଟିଶ ବିରୋଧୀ ସଂଘର୍ଷ କେବଳ ଅର୍ଥନୀତିକୁ ନେଇ ନଥିଲା, ବରଂ ନିଜ ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇବା ପାଇଁ ମଧ୍ୟ ଥିଲା। କନ୍ଧ ବିଦ୍ରୋହର ଦୁଇଟି ମୁଖ୍ୟ କାରଣ ଥିଲା। ଗୋଟେପଟେ ବ୍ରିଟିଶମାନେ କନ୍ଧମାନଙ୍କର ମେରିଆ ପ୍ରଥା ଅର୍ଥାତ୍ ନରବଳିକୁ ବନ୍ଦ କରିବାକୁ ଚାହିଁଲେ, ଯାହାକୁ କନ୍ଧମାନେ ନିଜ ସଂସ୍କୃତି ଉପରେ ସିଧା ଆକ୍ରମଣ ବୋଲି ଭାବିଲେ। ଅନ୍ୟପଟେ ତାଙ୍କ ଉପରେ ନୂଆ ନୂଆ ଟ୍ୟାକ୍ସ ଲଗାଗଲା, ଆଉ ଜଙ୍ଗଲ ଉପରେ ତାଙ୍କ ଅଧିକାରକୁ କମେଇ ଦିଆଗଲା। ତେଣୁ ଲଢ଼େଇଟା ସଂସ୍କୃତି ଆଉ ପେଟପାଟଣା ଉଭୟ ପାଇଁ ଥିଲା। ଆଉ ଏହି ସଂଗ୍ରାମର ମଙ୍ଗ ଧରିଥିଲେ ବୀର ଚକ୍ର ବିଷୋୟୀ।
ତାଙ୍କ ନେତୃତ୍ୱରେ କନ୍ଧମାନେ ନିଜ ଜଙ୍ଗଲ ପାହାଡ଼ର ସୁଯୋଗ ନେଇ ବ୍ରିଟିଶ ସେନା ବିରୁଦ୍ଧରେ ଗୋରିଲା ଯୁଦ୍ଧ ଚଳାଇଥିଲେ, ଯାହା ବ୍ରିଟିଶମାନଙ୍କୁ ନାକେଦମ କରିଦେଇଥିଲା। ଏହା ଆଦିବାସୀ ସମାଜର ଅଦମ୍ୟ ସାହସର ପ୍ରତୀକ। ଆଚ୍ଛା, ଏବେ ଆମେ ତିନୋଟି ଅଲଗା ଅଲଗା ବିଦ୍ରୋହ ଦେଖିଲେ, ସନ୍ନ୍ୟାସୀ, ପାଇକ ଆଉ କନ୍ଧ। ଏବେ ଚାଲନ୍ତୁ ଏସବୁକୁ ଯୋଡ଼ି ଦେଖିବା। ଏମାନଙ୍କ ଭିତରେ କିଛି ସାଧାରଣ କଥା ଥିଲା କି, ଆଉ ଏଥିରୁ ଆମେ କ'ଣ ଶିଖିପାରିବା? ଏହି ଟେବୁଲଟାକୁ ଭଲ ଭାବରେ ଦେଖନ୍ତୁ। ପରୀକ୍ଷା ପାଇଁ ଏହା ବହୁତ ଜରୁରୀ। ଗୋଟିଏ ଜାଗାରେ ସବୁକିଛି ସ୍ପଷ୍ଟ ହୋଇଯାଉଛି। ସନ୍ନ୍ୟାସୀ ବିଦ୍ରୋହ ହେଲା ଅର୍ଥନୈତିକ ଆଉ ଧାର୍ମିକ କାରଣରୁ, ପାଇକ ବିଦ୍ରୋହ ହେଲା ନିଜ ଜମି ଆଉ ସମ୍ମାନ ପାଇଁ, ଆଉ କନ୍ଧ ବିଦ୍ରୋହ ହେଲା ସଂସ୍କୃତି ଆଉ ଅର୍ଥନୈତିକ ଶୋଷଣ ବିରୁଦ୍ଧରେ। ତେବେ ଏହିସବୁ ଆଲୋଚନାରୁ ଆମେ କ'ଣ ସିଦ୍ଧାନ୍ତରେ ପହଞ୍ଚିଲେ? କିଛି ମୁଖ୍ୟ କଥା ମନେ ରଖିବାକୁ ହେବ। ପ୍ରଥମ, 1857ର ବହୁତ ଆଗରୁ ସାରା ଦେଶରେ ବ୍ରିଟିଶ ବିରୋଧରେ ସଂଗ୍ରାମ ଚାଲିଥିଲା। ଦ୍ୱିତୀୟ, ଏହି ବିଦ୍ରୋହଗୁଡ଼ିକ କୌଣସି ଗୋଟିଏ କାରଣର ନୁହେଁ, ବରଂ ସ୍ଥାନୀୟ ସମସ୍ୟା ଯେମିତିକି ଅର୍ଥ, ସମ୍ମାନ ଆଉ ଧର୍ମକୁ ନେଇ ହେଉଥିଲା। ଆଉ ସବୁଠୁ ବଡ଼ କଥା, ଏହି ଛୋଟ ଛୋଟ ସଂଗ୍ରାମ ହିଁ ଭବିଷ୍ୟତର ବଡ଼ ସ୍ୱାଧୀନତା ଆନ୍ଦୋଳନ ପାଇଁ ରାସ୍ତା ତିଆରି କରିଥିଲା। ଯିବା ଆଗରୁ ଗୋଟେ ପ୍ରଶ୍ନ ସହିତ ଆପଣଙ୍କୁ ଛାଡ଼ିଯାଉଛି। ଏକଥା ସତ୍ୟ ଯେ ଏହି ପ୍ରାରମ୍ଭିକ ବିଦ୍ରୋହଗୁଡ଼ିକୁ ବ୍ରିଟିଶମାନେ ଦବାଇ ଦେଇଥିଲେ, କିନ୍ତୁ କ'ଣ ସେମାନଙ୍କର ସେହି ସଂଘର୍ଷ ବ୍ୟର୍ଥ ଗଲା? ନା ସେଇ ଛୋଟ ଛୋଟ ସ୍ଫୁଲିଙ୍ଗ ହିଁ ପରେ ଏକାଠି ହୋଇ 1857ର ମହାବିଦ୍ରୋହ ଏବଂ ଶେଷରେ ସ୍ୱାଧୀନତାର ବଡ଼ ମଶାଲ ହୋଇ ଚଳିଲା? ଏହା ଉପରେ ନିଶ୍ଚୟ ଚିନ୍ତା କରିବେ। ପୁଣି ଦେଖାହେବା। ଧନ୍ୟବାଦ।